ବିଜେଡି ରେ ଅପରାଧୀ ସୁରକ୍ଷା ସଂଘ ଆଇନ ତା ପାଟରେ ଯାଉଛି ବିଜେଡିର ଡାହା ମିଛ। ସୁଶାନ୍ତ ସିଂ ଗୁଣ୍ଡା ଲଗେଇ ଥାନା ଭାଙ୍ଗିବାର ଅଭିଯୋଗ। ପ୍ରତାପ ଜେନା ଦଫା 302 506 120 ବି ନର ହତ୍ୟାର ସାଂଘାତିକ ଅଭିଯୋଗ। ବିଶାଲ ଦାସ ରେଞ୍ଜ ରୋଭର ଗାଡ଼ିରେ ଚାଲିଗଲା ଜୀବନ। ତିନି ଜଣଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପୋଲିସ ଚୁପ୍, ବିଜେଡି ବି ନେଉନାହିଁ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ବିଜେପିର ହଲ୍ଲା ବୋଲ। ଅଭିଯୁକ୍ତ ନମ୍ବର 1 ସୁଶାନ୍ତ ସିଂ ଭଟଲି ବିଧାୟକ ବରଗଡ଼ ଅମ୍ବାଭୁନା ଥାନାରେ ପଶିଲେ ଭାଙ୍ଗିଲେ, ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଇସାରାରେ ହେଲା ତୁମୁଳ କାଣ୍ଡ। ନିଜେ ସୁଶାନ୍ତ ବି ଥିଲେ ସେଠି, ତାପରେ ବି ପୋଲିସ ଚୁପ୍, ବିଜେଡି ବି ଚୁପ୍। ଅଭିଯୁକ୍ତ ନମ୍ବର 2 ବିଶାଲ ଦାସ ବିଧାୟିକା ଦୀପାଳି ଦାସଙ୍କ ଭାଇ। ଭୁବନେଶ୍ୱର ପାୱାର ହାଉସ୍ ଛକରେ ବିଶାଲ ଦାସଙ୍କ କମ୍ପାନୀ ନାଁରେ ଥିବା ରେଞ୍ଜ ରୋଭର ଗାଡ଼ି ଚଢ଼ାଇଦେଲା ବାଇକ୍ ଉପରେ। ଜଣେ ଯୁବତୀଙ୍କ ଜୀବନ ଚାଲିଗଲା, ଆଉ ଜଣେ ଗୁରୁତର ହେଲେ। ଅଭିଯୋଗ ହେଲା ବିଶାଲ ନିଜେ ଗାଡ଼ିରେ ଥିଲେ, ହେଲେ ପୋଲିସ ତାଙ୍କୁ ତଦନ୍ତ ପରିସରକୁ ନେଲା ନାହିଁ। ଅଭିଯୁକ୍ତ ନମ୍ବର 3 ପ୍ରତାପ ଜେନା ମାହାଙ୍ଗା ବିଧାୟକ। ମାହାଙ୍ଗା ଡବଲ ମର୍ଡର ମାମଲାରେ ମୁଦାଲା ନମ୍ବର 13 ପ୍ରତାପ ଜେନା। ପୋଲିସ ଚାର୍ଜସିଟ୍ରୁ ନାଁ କାଟିଦେଲା। କୋର୍ଟ ପ୍ରମାଣ ଆଧାରରେ ବିଜେଡି ବିଧାୟକଙ୍କ ନାଁରେ କୋର୍ଟ ଲଗାଇଲେ ଦଫା 302, 506 ଓ 120 ବି। ହେଲେ ନରହତ୍ୟା ଅଭିଯୁକ୍ତ ବିଜେଡି ପାଇଁ ହେଲେ ନାହିଁ ଜନବିରୋଧୀ। ଏ ପ୍ରସଙ୍ଗରେ ସରକାରକୁ ଘେରିଛି ବିଜେପି। ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇ ତୁରନ୍ତ ତିନି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏଠି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, ସେ ଝିଅ ଲୋପାମୁଦ୍ରା ଆପଣଙ୍କର ପରିବାରର ସଦସ୍ୟ ନୁହେଁ? ଆମ୍ବାବନା ଥାନାର ପୋଲିସ ଅଧିକାରୀ ଆପଣଙ୍କର ପରିବାରର ସଦସ୍ୟ ନୁହନ୍ତି? ମାହାଙ୍ଗାର ଯେଉଁମାନଙ୍କୁ ହତ୍ୟା କରିଦିଆଗଲା ଯେଉଁ ଆଇନ ମନ୍ତ୍ରୀଙ୍କର ଇଙ୍ଗିତରେ, ସେ କ'ଣ ଆପଣଙ୍କର ପରିବାର ଲୋକ ନିହନ୍ତି? ଏଇଟା ମୁଖ୍ୟମନ୍ତ୍ରୀ ମହୋଦୟ, ଲ ଇଟ୍ ଟେକ୍ ଓନ୍ କୋର୍ସ କେଉଁ ବାଟରେ ଯାଉଛି? ଇଏ ଓଡ଼ିଶାର ବିଡ଼ମ୍ବନା, ଇଏ ଓଡ଼ିଆ ମାନସିକତା ନୁହେଁ। ରାଜ୍ୟରେ ଯେଉଁ ଶାସନ ଚାଲିଛି, ଅରାଜକତା ହୋଇଯିବ, ଏବଂ ସେଇଥିପାଇଁ ଆମେ ଆଇନ କଡ଼ାକଡ଼ି କରିବା ପାଇଁ ବିଧାନସଭାରେ ଉଠାଇବୁ। ଯେଉଁଭଳିଆ ଅରାଜକତା ଚାଲିଛି, ଗଞ୍ଜେଇ ମଦ ମାଂସ ଚାରିଆଡ଼େ ଚାଲିଛି ଛିନ୍ଛତ୍ର। 2000 ପୂର୍ବରୁ କଂଗ୍ରେସ ସରକାର ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ହୋଇଥିଲା ବିପର୍ଯ୍ୟସ୍ତ। ନବୀନଙ୍କ ଉପରେ ଲୋକଙ୍କ ବିଶ୍ୱାସ ଜମିଥିଲା, ହେଲେ ଏବେ ପୁଣି ଲଲେସ ଓଡ଼ିଶା। ଅଭିଯୋଗ ହେଉଛି ଅପରାଧରେ ବିଜେଡି ନେତା, ମନ୍ତ୍ରୀ, ବିଧାୟକଙ୍କ ସମ୍ପୃକ୍ତି, ଆଉ ପୋଲିସ ସାଜିଛି ବିଜେଡି ଏଜେଣ୍ଟ। ଖାଲି ପ୍ରତାପ ଜେନା, ସୁଶାନ୍ତ ସିଂ କି ବିଶାଲ ଦାସ ନୁହନ୍ତି, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ସମୀର ଦାସ, ବିଜୟ ଶଙ୍କର ଦାସ ଓ ଶ୍ରୀକାନ୍ତ ସାହୁଙ୍କ ଭଳି ବିଜେଡିର ହେଭି ୱେଟ୍ଙ୍କ ନାଁରେ ବି ସଙ୍ଗୀନ ଅଭିଯୋଗ। ହେଲେ ପୋଲିସ ଚୁପ୍, ବିଜେଡି ବି ନେଉନାହିଁ ଆକ୍ସନ। ଏହି କାରଣରୁ ଓଡ଼ିଶାରେ ଦଣ୍ଡ ବିଧାନ ହାର ମାତ୍ର 5.3%। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।